ଅନ୍ଧ ଗଳିର ଅନ୍ଧକାର ଗାଳ୍ପିକ ରବି ପଟ୍ଟନାୟକ। ପାଠ କରୁଛନ୍ତି ପଦ୍ମଲୋଚନ ପ୍ରଧାନ। ଦ୍ୱିତୀୟ ଆର୍ଦ୍ଧ ପ୍ରଥମ ଅଧ୍ୟାୟ ଆପଣ ଶୁଣିପାରିବେ ଏହାର ପୂର୍ବ ଭିଡ଼ିଓରେ। ହଁ, ତମେ ମୋ ଦେହକୁ ରକ୍ଷା କରିଛ। ମୁଁ ସେମିତି ମୋର ସନ୍ତାନର ଦେହକୁ ରକ୍ଷା କରିବାକୁ ବାଧ୍ୟ, କିନ୍ତୁ ତମକୁ ନୁହେଁ। ନା, ତମକୁ ନୁହେଁ। ମୁଁ କରିପାରେ, କିନ୍ତୁ ସେଥିପାଇଁ ମୋର କର୍ତ୍ତବ୍ୟ ନାହିଁ କି ତମର ଦାବି ମଧ୍ୟ ନାହିଁ। ମୋର କର୍ତ୍ତବ୍ୟ ମୋର ସନ୍ତାନ ପ୍ରତି, ମୋର ସନ୍ତାନର କର୍ତ୍ତବ୍ୟ ତାର ସନ୍ତାନ ପ୍ରତି, ମୋ ପ୍ରତି ନୁହେଁ। ତେଣୁ ତମେ ଦୁଃଖ କର ନା। ଦୁନିଆଠୁ କିଛି ପ୍ରତିଦାନ ଚାହିଁବା ବୋକାମି, ଏପରିକି ତମ ସନ୍ତାନ ଠାରୁ ବି ନୁହେଁ। କାରଣ ତମେ ତାରି ମୁଣ୍ଡରେ ଲଦି ଦେଇଛ ଏକ ଗୁରୁତର ବୋଝ। ଆଉ ସେ ସନ୍ତାନ ବି ତମର ନିଜସ୍ୱ ନୁହେଁ। ସେ ସୃଷ୍ଟିର ଭାର ସମ୍ଭାଳିବାର ଆଉ ଏକ ପୁତ୍ତଳିକା। ତେଣୁ ଫେରିଯାଅ। ତମେ ବାଟ ଛାଡ଼। ମୋତେ ରୋକିବାର ଶକ୍ତି କାହାରି ନାହିଁ। ମୁଁ କେବଳ ଦେହ ନୁହେଁ, ମୁଁ ଏକ ଅନନ୍ତ ଶକ୍ତି, ଯାହା ବୋହି ଆସୁଛି ଯୁଗ ଯୁଗାନ୍ତରରୁ। ତମରି ଭିତରେ ଦେଇ ହୁଏତ ତାର ପ୍ରକାଶ, କିନ୍ତୁ ତମେ ତାର ନିୟନ୍ତ୍ରକ ହୋଇପାରିବ ନାହିଁ, ହେଇ ନପାର। ତେଣୁ ତମେ ନିଜକୁ ବୁଝିବାକୁ ଚେଷ୍ଟା କର। ପ୍ରତିଦାନର ଆଶାର ବିଫଳତାରେ, ଅକାରଣଟାରେ ନିଜକୁ ବେଦନାତୁର କର ନା। ହଠାତ୍ ସେଇ ଘନ ଅନ୍ଧକାର ଭିତରେ ଗୋଟାଏ ଶବ୍ଦ ଶୁଣି ଆମେ ଚମକି ଚାହିଁଲୁ। ଘନୀଭୂତ ଅନ୍ଧକାର ପର୍ଦ୍ଦା ପ୍ରସ୍ତ ପ୍ରସ୍ତ ହୋଇ ରଙ୍ଗମଞ୍ଚର ଯବନିକା ପରି ଉତ୍ତୋଳିତ ହେବାକୁ ଲାଗିଲା। 20 କି 25ଟା ପର୍ଦ୍ଦା କ୍ରମେ ସେହି ରଙ୍ଗମଞ୍ଚର ଅଭ୍ୟନ୍ତରରୁ ଆଲୋକମାଳା ପ୍ରସ୍ଫୁଟିତ ହୋଇ ଆସିଲା। ଦେଖାଗଲା ଗୋଟାଏ ଘନ ଅରଣ୍ୟର ଦୃଶ୍ୟ। ତା ଭିତରେ 4ଟି ବୃଦ୍ଧ ଓ ବୃଦ୍ଧା ଗୋଟିଏ ପର୍ଣ୍ଣ କୁଟୀରର ସମ୍ମୁଖରେ ଆସୀନ। ଜଣେ ବୃଦ୍ଧ, ବୋଧହୁଏ ଅନ୍ଧ। କିଏ ସେମାନେ? ଓ, ଅଖଣ୍ଡ ପ୍ରତିପତ୍ତିଶାଳୀ ମହାମହିମ କୁରୁ ସମ୍ରାଟ ଧୃତରାଷ୍ଟ୍ର। ସାଙ୍ଗରେ ତାର ମହାମତୀ ବିଦୁର, କୁରୁ ସାମ୍ରାଜ୍ୟର ସାମ୍ରାଜ୍ଞୀ ମହାପ୍ରତିବ୍ରତା ଗାନ୍ଧାରୀ ଓ ପଞ୍ଚୁ ପାଣ୍ଡବଙ୍କ ମହାମାନ୍ବିତା ଜନନୀ କୁନ୍ତୀ। କାହିଁକି ଏ ନିର୍ବାସନ? ଧର୍ମରାଜ ଯୁଧିଷ୍ଠିର କ'ଣ ଏତେ ବଡ଼ ପାଷାଣ୍ଡ? ନିଜର ପିତୃତୁଲ୍ୟ ଜ୍ୟେଷ୍ଠ ତାତଙ୍କୁ, ନିଜର ଜନ୍ମଦାତ୍ରୀ ମାତାଙ୍କୁ ଏପରି ଭାବରେ ନିର୍ବାସିତ କରିଛନ୍ତି? ସନ୍ତାନର କର୍ତ୍ତବ୍ୟ ପାଳନରେ ଅକ୍ଷମ ହୋଇଛନ୍ତି? ତେବେ ସେ କିପରି ଧର୍ମରାଜ? ଧାର୍ମିକ ଶ୍ରେଷ୍ଠ, କର୍ତ୍ତବ୍ୟପରାୟଣ? ଧିକ୍କାର କରିବାକୁ ଇଚ୍ଛା ହେଲା ସେପରି ଏକ ବ୍ୟକ୍ତିଙ୍କୁ। କିନ୍ତୁ ଆମର ସମସ୍ତ ଭାବନାକୁ ସ୍ତମ୍ଭୀଭୂତ କରିଦେଇ ଏକ ଜଳଦ ଗମ୍ଭୀର ସ୍ୱର ଭାସି ଆସିଲା ପବନରେ। ନିର୍ବୋଧ! ଏ ଆମର ସ୍ୱେଚ୍ଛାକୃତ ବନବାସ। ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ। ପୁତ୍ରର କର୍ତ୍ତବ୍ୟର ମାୟାରେ ବାନ୍ଧି ହୋଇ ଶେଷ ଜୀବନକୁ ବିଳାସ ଭିତରେ ବିଳମ୍ବିତ କରିବାକୁ ଯିବୁ କାହିଁକି? ତୁମେ ବୃଥାରେ ଧର୍ମରାଜକୁ ଦୋଷ ଦିଅ ନା। ଆମର କର୍ତ୍ତବ୍ୟ ଆମର ନିଜ ପ୍ରତି, ତାଙ୍କର ଆମ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ। ପୁଣି ଆଉ ଥରେ ଜମି ଆସିଲା ସେଇ ଘନ ଅନ୍ଧକାର। ଆମେ ଦୁହେଁ ନିର୍ବାକ ନିସ୍ପନ୍ଦ ହୋଇ ଛିଡ଼ା ହୋଇ ରହିଲୁ। ତାପରେ ମୁଁ ବାପାଙ୍କୁ ପଛରେ ପକାଇ ପୁଣି ଆଗେଇ ଚାଲିଲି ଗଳି ମଧ୍ୟକୁ। 2-4 ପାଦ ଯାଇଛି କି ନାହିଁ, ହଠାତ୍ କାହାର ପଣତ ମୋ ଦେହରେ ଗୁଡ଼େଇ ହେଇଗଲା। ତାର ବନ୍ଧନ ଅତି ଉଶ୍ୱାସ, ଅତି କୋମଳ, କିନ୍ତୁ ଦୃଢ଼। କିଏ? ବୋଉ? ରହିଯା, ସୁନାଟା ପରା, ମୋ କଥା ମାନ। ତୁ ଯା ନା। କାହିଁକି ତୁ ମୋତେ ଏମିତି ବାଟ ଅଗାଳୁଛୁ? ଦେଖିଲୁ, ବାପା ବି ତ ମୋତେ ଅଟକାଇ ପାରିଲାନି, ଆଉ ତୁ? ମୁଁ ତୋର ଜନ୍ମଦାତ୍ରୀ ମା। ଏକ ପେଟରେ ଦୀର୍ଘ 10 ମାସ ତତେ ଧରି ଆସିଛି। କେତେ କଷ୍ଟ, କେତେ ଦୁଃଖ ଭିତରେ ମୁଁ ତତେ ମଣିଷ କରିଛି। ତୋର ସମସ୍ତ ଅଝଟ, ଅଳି, ଦୁଷ୍ଟାମି ନିର୍ବିବାଦରେ ସହ୍ୟ କରିଛି। ତୁ କ'ଣ ସତ୍ୟରେ ଏଡ଼େ ଅକୃତଜ୍ଞ? ତୋର ଜନନୀ, ତୋର ନିଜ ଜନନୀ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ସ୍ନେହମୟୀ, କରୁଣାମୟୀ ମା ମୋର, ତୁ ହୁଏତ କଷ୍ଟ ପାଉଛୁ, କିନ୍ତୁ ସତ କଥା କହିବାକୁ ମୁଁ ବାଧ୍ୟ। ସତ୍ୟଟା ବଡ଼ ନିଷ୍ଠୁର ବୋଉ। ଆଶା କରେ ସହ୍ୟ କରିବାର ଶକ୍ତି ତୋର ଅଛି। ମୋ ନିର୍ଲଜ୍ଜତା ପାଇଁ ମୋତେ କ୍ଷମା କର, କିନ୍ତୁ ମୁଁ ତତେ ବି ସେ ପ୍ରଶ୍ନ ପଚାରୁଛି। ଯେତେବେଳେ ତୁ ମୋର ବାପାଙ୍କ ସହିତ ମିଳିତ ହୋଇଥିଲୁ, କେବେ ହେଲେ ଭାବିଥିଲୁ ମୋର କଥା? ମୁଁ ଜନ୍ମ ହେବି ବୋଲି, ମୁଁ ତୋର ସନ୍ତାନ ହେବି ବୋଲି?
ନୁହେଁ ନା ବୋଉ? ତେବେ କି ଦାବି ତୋର ମୋ ଉପରେ? ପେଟରେ ଧରିଥିଲୁ 10 ମାସ, ସେ ତ ନାରୀର ପ୍ରକୃତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ଜଗତ, ନାରୀର ପ୍ରକୃତି ତ ସେୟା। ଗର୍ଭଧାରଣ କରିବା ତୋର ସ୍ୱଭାବ, ତୋର ଧର୍ମ। ତେଣୁ ତୋର ଗର୍ଭରେ ରହିଲି ବୋଲି କ'ଣ ମୁଁ କୃତଜ୍ଞ ହେବାକୁ ବାଧ୍ୟ? ଆଶ୍ଚର୍ଯ୍ୟ, ମୁଁ କ'ଣ ଜାଣିଶୁଣି ତୋ ଭିତରକୁ ଆସିଥିଲି? ମୁଁ ଯେମିତି ଜାଣିଶୁଣି ଆସିନି, ତୁ ସେମିତି ଜାଣିଶୁଣି ମୋତେ ରଖିନୁ। ମୋର ଆସିବା ଓ ତୋର ରଖିବା ଉଭୟଙ୍କର କର୍ତ୍ତୃତ୍ୱର ବାହାରେ। କେତେ ସମ୍ଭାବନା ମୋର ନ ଆସିବାର, ଗୋଟାଏ ଚାନ୍ସ, କୋଟିକ ଭାଗରୁ ଗୋଟିଏ ଭାଗ ଚାନ୍ସ। ତଥାପି ମୁଁ କ'ଣ ତୋର? ମୁଁ ସ୍ୱୀକାର କରୁଛି ତୋର ସ୍ତନ ପାନ କରି ମୁଁ ବଞ୍ଚି ରହିଛି। କିନ୍ତୁ ବୋଉ, ତୁ କ'ଣ ସେ କ୍ଷୀର ନିଜ ଇଚ୍ଛାରେ ତିଆରି କରିଥିଲୁ? ନୁହେଁ ତ, ସେଇଟା ସ୍ୱାଭାବିକ। ଯେମିତି ଅଜାଣତରେ ମୁଁ ତୋ ଭିତରକୁ ଆସିଛି, ସେମିତି ଅଜାଣତରେ ବି ତୋର ସ୍ତନ ଭିତରେ ନିହିତ ହୋଇଯାଇଛି ମୋ ପାଇଁ ବଞ୍ଚିବା ଖାଦ୍ୟ। ସେଥିପାଇଁ ତୁ ଦାୟୀ ନୋହୁଁ କି ମୁଁ ନୁହେଁ। ସେ ତୋର ସ୍ୱାଭାବିକତା। ତୁ ମୋତେ ପିଇବାକୁ ଦେଇନଥିଲେ ମୁଁ ତୋତେ ବାଧ୍ୟ କରିନଥାନ୍ତି। ତେବେ ତୁ ଦେଉଛୁ ବୋଲି ଏତେ ଗର୍ବ କାହିଁକି? ବଞ୍ଚେଇ ରଖିଛୁ ବୋଲି ଏତେ ଅଭିମାନ କାହିଁକି? ତୁ ଖାଲି ନିମିତ୍ତ ବୋଉ। ସବୁ କାର୍ଯ୍ୟ ତୋର ଅଧିକାର ଓ ନିଜସ୍ୱ ଇଚ୍ଛାର ଊର୍ଦ୍ଧ୍ୱରେ। ତୁ ମୋ ପାଇଁ କଷ୍ଟ କରିଛୁ, ମାନୁଛି। ସବୁ ନାରୀ ସେମିତି କରନ୍ତି, ପ୍ରକୃତିର ସାଧାରଣ ନିୟମ ଏଇଟା। କିନ୍ତୁ କେବେ ଦେଖିଛୁ କି ବୋଉ, କେଉଁ ପଶୁ ତାର ସନ୍ତାନ ପାଖରୁ ପ୍ରତିଦାନ ଚାହେଁ ବୋଲି? କେବେ କେହି ଚାହେଁ ନା। କାରଣ ଏଇଟା ସ୍ୱାଭାବିକ ନିୟମ ନୁହେଁ, ପ୍ରକୃତିର ନିୟମ ନୁହେଁ। ତେଣୁ ସେମାନେ କଷ୍ଟ କରନ୍ତି ପ୍ରତିଦାନ ଉଦ୍ଦେଶ୍ୟରେ ନୁହେଁ, ସ୍ୱାଭାବିକତାର ଗତିରେ। କିନ୍ତୁ ପ୍ରତିଦାନ ବା କୃତଜ୍ଞତା ଚାହିଁବା ମଣିଷର ସାମାଜିକ ନିୟମ, ଚିନ୍ତା ଶକ୍ତିରୁ ଉଦ୍ଭୂତ ଏହି ଅସ୍ୱାଭାବିକତା। ତେଣୁ ମାତୃତ୍ୱରେ ଆଦର୍ଶ ନାହିଁ, ତ୍ୟାଗ ନାହିଁ, ମହନୀୟତା ନାହିଁ, ଅଛି କେବଳ ନିଛକ ଏକ ସ୍ୱାଭାବିକତା। ତେଣୁ ସେଥିପାଇଁ ତ୍ୟାଗ, କଷ୍ଟ, ସହନଶୀଳତାର ପ୍ରତିମୂର୍ତ୍ତି ବୋଲି ଗର୍ବ କରିବାର ତୋର କୌଣସି କାରଣ ନାହିଁ। ଯେଉଁଟା ତୋର ଅଧିକାର ବହିର୍ଭୂତ, ଯେଉଁଟା ତୋର ସ୍ୱାଧୀନ ଇଚ୍ଛାର ଊର୍ଦ୍ଧ୍ୱରେ, ଯାହା ଉପରେ ତୋର କିଛି ହେଲେ କର୍ତ୍ତୃତ୍ୱ ନାହିଁ, ସେଇଟାକୁ କାହିଁକି ଭାବୁଛୁ ତୋର ନିଜର ବୋଲି? ତୁ କେବେ ଭାବି ଦେଖିଛୁ କାହିଁକି ଏହି ସ୍ୱାଭାବିକତା? ତୁ ଭାବିନୁ, କାରଣ ତୁ ମନେ କରୁଛୁ ତୋର ଏ ମମତା, ସ୍ନେହଶୀଳତା, ବାତ୍ସଲ୍ୟ ସବୁ ନେଇ ଜୀବନ। ସେଇଟା ତୋର ସ୍ୱରୂପ। କିନ୍ତୁ ତୁ ଖାଲି ଜୀବନର ବହିରଙ୍ଗରେ ମାତି ଯାଇଛୁ, ଅନ୍ତରଙ୍ଗ ପ୍ରତି କେବେ ହେଲେ ଦୃଷ୍ଟି ଦେଇନୁ। ଏ ସମସ୍ତ ଇମୋସନ୍ କେବଳ ଇଫେକ୍ଟ, କାରଣ ନୁହେଁ। ପ୍ରତିକ୍ରିୟା କେବେ କାରଣ ହୋଇନପାରେ। ତୋର ଦେହରେ, ମନରେ ପ୍ରତିଫଳିତ ହୋଇଛି ଏହିସବୁ ପ୍ରତିକ୍ରିୟା, କିନ୍ତୁ ତୋର ଅଜ୍ଞାତ ରହିଯାଇଛି ତାର କାରଣ। ତୋର ଦେହରେ, ମନରେ ପ୍ରତିଫଳିତ ହୋଇଛି ଏହିସବୁ ପ୍ରତିକ୍ରିୟା, କିନ୍ତୁ ତୋର ଅଜ୍ଞାତ ରହିଯାଇଛି ତାର କାରଣ। ତୁ ନିଜ ଇଚ୍ଛାରେ ଭଲ ପାଉନା, ତୋ ଭଲ ପାଇବା ବାଧ୍ୟତାମୂଳକ। ସେ ଏକ ଅଜଣା ଶକ୍ତିର ନିର୍ଦ୍ଦେଶରେ। ତେଣୁ ତୋର ସ୍ୱାଭାବିକତାର ଅନ୍ୟ ନାମ ହିଁ ଜୀବନ ମହାଶକ୍ତି। ତୁ ସେହି ମହାଶକ୍ତିର ଗୋଟାଏ ଧାରକ ମାତ୍ର। ତେଣୁ ତୋର ସ୍ୱାଭାବିକତାର ଅନ୍ୟ ନାମ ହିଁ ଜୀବନ ମହାଶକ୍ତି। ତୁ ସେହି ମହାଶକ୍ତିର ଗୋଟାଏ ଧାରକ ମାତ୍ର। ସେହି ଅବିଚ୍ଛିନ୍ନ ମହାଶକ୍ତିର ତୁ ସେ କେବଳ ଗୋଟାଏ ଲିଙ୍କ। ଆଉ ସେତିକି ହିଁ ତୋ ସହିତ ମୋର ସମ୍ପର୍କ। ଆଉ ବାକି ଯେତେ ସମ୍ପର୍କର ଜାଲ ବୁଣା ଯାଇଛି, ସେଗୁଡ଼ା କେବଳ ଅହେତୁକୀ ସାମାଜିକତା, ଆଉ କିଛି ନୁହେଁ। ହଠାତ୍ ସେଇ ଅନ୍ଧକାର ଗଳି ଭିତରେ ଉଦ୍ଭାସିତ ହୋଇ ଉଠିଲା ଗୋଟାଏ କ୍ଷୁଦ୍ର ଆଶ୍ରମ। ପନ୍ନ କୁଟୀରର ବାରଣ୍ଡା ଉପରେ ଜଣେ ବୃଦ୍ଧ ଋଷି ଓ ଆଉ ଜଣେ ବାଳକ। କୁଟୀର ଦ୍ୱାରରେ ଦଣ୍ଡାୟମାନ ପରମ ରମଣୀୟା ଋଷିବଧୂ। ଅପ୍ରତ୍ୟାଶିତ ଭାବେ ଆଶ୍ରମ ଭିତରେ ପ୍ରବେଶ କଲେ ଜଣେ ଯୁବକ ଋଷି। ବିନା ବାକ୍ୟ ବ୍ୟୟରେ ସେ ଋଷିବଧୂକୁ ଆଲିଙ୍ଗନ କରି ବଳାତ୍କାରରେ ଘେନିଗଲେ ପନ୍ନ କୁଟୀର ଭିତରକୁ। ବୃଦ୍ଧ ଋଷି ସ୍ଥାଣୁ ନିର୍ବେଦ ପରି ଶାନ୍ତ ନିରୀକ୍ଷଣ କରିବାକୁ ଲାଗିଲେ ସମସ୍ତ ଘଟଣା ନିର୍ଲିପ୍ତ ଭାବରେ। ଋଷି ବାଳକ କିନ୍ତୁ ଅପରିସୀମ କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠିଲେ। ସହସା ଦଣ୍ଡାୟମାନ ହୋଇ ସେ ବୃଦ୍ଧକୁ ତିରସ୍କାର କରିବାକୁ ଲାଗିଲେ। ହେ ପିତା, ତମରି ଚକ୍ଷୁ ସମ୍ମୁଖରେ ମୋର ମାତାଙ୍କୁ ଅନ୍ୟ ଜଣେ ବଳାତ୍କାରରେ ହରଣ କରି ନେଇଯାଉଛି, ଅଥଚ ତମେ ନିର୍ଜୀବ ଭୀରୁ ପରି ବସି ରହିଛ ବିନା ପ୍ରତିବାଦରେ। ତମକୁ ଲଜ୍ଜା ଲାଗୁନି? ବୁଦ୍ଧ ଋଷି ଶାନ୍ତ ଭାବରେ ଈଷତ୍ ହସି କହିଲେ, ବତ୍ସ ଶ୍ୱେତକେତୁ,
ଏହା ହିଁ ସନାତନ ଧର୍ମ। ସ୍ତ୍ରୀମାନେ ସ୍ୱଜାତୀୟ ଶତସହସ୍ର ପୁରୁଷଙ୍କ ପ୍ରତି ଆସକ୍ତ ହେଲେ ସୁଦ୍ଧା ଦୋଷାବହ ନୁହେଁ। କିନ୍ତୁ ଋଷି ବାଳକ ଏ ଶାନ୍ତ ବାକ୍ୟରେ ପ୍ରଶମିତ ହେଲେ ନାହିଁ। ସେ ଅଭିଶାପ ବର୍ଷଣ କଲେ, ଆଜିଠାରୁ ଯେଉଁ ସ୍ତ୍ରୀ ପତି ଭିନ୍ନ ପରପୁରୁଷ ପ୍ରତି ଆସକ୍ତ ହେବ ଏବଂ ଯେଉଁ ପୁରୁଷ ପତିବ୍ରତା ସ୍ତ୍ରୀକୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଅଭିଳାଷ ହେବ, ସେମାନଙ୍କୁ ଭ୍ରୂଣ ହତ୍ୟା ରୂପକ ଘୋର ପାପ ପଙ୍କରେ ଘାଣ୍ଟି ହେବାକୁ ପଡ଼ିବ। କ୍ରମଶଃ ଇଏ ଗଲା ଦ୍ୱିତୀୟ ଅଧ୍ୟାୟ। ଏହାର ଶେଷ ଅଧ୍ୟାୟ ଏହାର ପର ଭିଡ଼ିଓରେ। ଧନ୍ୟବାଦ।